ଭଲ ପାଇ ଶାରୀରିକ ସମ୍ପର୍କ ରଖିବା ପରେ ଗର୍ଭବତୀ ହେଲେ ପ୍ରେମିକା ଆଉ ତାପରେ ପ୍ରେମିକାଙ୍କୁ ହାତ ଛାଡ଼ି ଦୂରେଇ ଯାଇଛି ପ୍ରେମିକ। ଏବେ ମାମଲା ଆସି ଥାନାରେ ପହଞ୍ଚିଛି। ଏଭଳି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତର ଖୁଣ୍ଟିଆତଟା ଗାଁରୁ। ଏହି ଗ୍ରାମର 22 ବର୍ଷିଆ ଯୁବତୀ ଆରତୀ ଶବର ଦୀର୍ଘ 3 ବର୍ଷ ଧରି ସେ ଗାଁର ରାଜେଶ ଶବରଙ୍କ ସହ ରହିଛି ପ୍ରେମ ସମ୍ପର୍କ। ପ୍ରେମରୁ ଶାରୀରିକ ସମ୍ପର୍କ ରଖିବା ପରେ ଗର୍ଭବତୀ ହୋଇଥିଲେ। ତେବେ ଏକଥା ଜାଣି ପ୍ରେମିକ ରାଜେଶ ତାଙ୍କୁ ଗର୍ଭ ନଷ୍ଟ କରିବାକୁ ଯୁବତୀଙ୍କୁ ବାରଣ ସତ୍ତ୍ୱେ ଔଷଧ ଦେଇଥିଲେ। ଗର୍ଭ ନଷ୍ଟ ହେଲା ପରେ ଆମେ ବିବାହ କରି ବାହାରକୁ ଚାଲିଯିବା କହି ମିଛ ପ୍ରତିଶ୍ରୁତି ଦେଇଥିଲେ ଆଉ ଏବେ ଯୁବତୀଙ୍କୁ ଗ୍ରହଣ କରୁନି ରାଜେଶ। ଗାଁରେ ଘଟଣା ଜଣାଇଲେ ମଧ୍ୟ କମିଟି ନ ଶୁଣିବାରୁ ଯୁବତୀ ତାଙ୍କ ମାଆଙ୍କ ସହିତ ଆସି ଫାଣ୍ଡିରେ ଏତଲା ଦେଇଛନ୍ତି। ଯୁବତୀଙ୍କୁ ସମସ୍ତ ପ୍ରକାର ମେଡିକାଲ ଟେଷ୍ଟ କରାଯିବା ପାଇଁ ପୋଲିସ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇବା ସହ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଝିଅକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି ଯୁବତୀଙ୍କର ମା। ଜୟନ୍ତୀ ଶବର ନାଁ କୁଣ୍ଟିଆ ଡୋଟା, ମୋ ଝିଅ ଆରତୀ ଶବର, ଆଉ ସେ ପୁଅର ନାଁ ରାଜେଶ ଶବର। ଯେଉଁ ଝିଅ ଭଲ ପାଉଥିଲା ସେ ପୁଅର ନାଁ ରାଜେଶ ଶବର। ରାଜେଶ ଶବର ଥିଲେ ତାଙ୍କେ 3 ବର୍ଷ ପ୍ରେମ ସାଲୁଥିଲା। 3 ବର୍ଷ ସାଲିଲା ଯେମିତି ତାଙ୍କର ଗର୍ଭବତୀ ହେଇଥିଲା। ଗର୍ଭବତୀ ହେଇକି ସେ ପୁଅଟା ଜାଣିଲା, ପୁଅଟା ଜାଣିଲା ଯେମିତି ତାକୁ ଇଏ ମୁତ ନେଇକି ତାକୁ ଇଏ କଲେ, ମାନେ ସେ ପାଠ ପଢ଼ୁଛି ତ ନେଇକି ମେଡ଼ିକାଲରେ ଦେଖାଇଲା। ତାପରେ ଗର୍ଭବତୀ ହେଲା ଆଉ ବୋଲିକି ସେ ଯେମିତି ଜାଣିଲା ସେ ବଟିକା ଆଣିଲା। ବଟିକା ଆଣିକିରି ସେ ଦେଇଛି, ବଟିକା ଯେମିତି ଦେଲା ସେ କହିଲା ବଟିକା କାହିଁକି ଦେଉଛୁ ନା, ବଟିକା ମୁଁ ଦେଇଛି ତୁ ଖା ନାଇଁ ଖ ବୋଲି କହିବାରୁ ସେ ଗର୍ଭବତୀ ହେଲୁ, ଏଇଟା ଖାଇଲେ ସେ ପିଲାଟା ଗଲେ ତାପରେ ଆମେ ଯିବା 3 ଦିନ 4 ଦିନ ଭିତରେ ଆମେ କୁଆଡ଼େ ହେଲେ ଯିବା ବୋଲିକିରି ଖୁଆଇଲା। ସେଇଠୁ ତା ମୁଣ୍ଡ ବି ଧରିଛି ଆଉ ଶପଥ କଲା ମୁଁ ନେବି ଭାବି ବୋଲିକିରି ଶପଥ କଲା। ତାପରେ ସେମିତି ଖୁଆଇଲା ଯେମିତି ସେ ହଁ ବୋଲିକି ମାନି ନେଲା, ସେ ସତ କଥା କିଏ ହେଲେ ଖୁଆଇଲାନି ଆମକୁ, ଆମେ ଜାଣିଲୁନୁ ଆଉ 3 ବର୍ଷ ଗଠିଲା। ତାପରେ ଏବେ ସେ ଝିଅଟା କହିଲା ଏମିତି ହେଲେ ବରବାଦ ହେଇଯିବି ବୋଲିକି ତା ଗଲା, ତା ଘରେ ଗଲା ଯେମିତି ସେ ପୁଅ ଶୋଇକି ରହିଥିଲା। ସେ ପୁଅ ପଚାରିଲା ପୁଅ ତୁ ତ ଭଲ ପାଉଥିଲୁ ଏବେ କହୁଛୁ କ'ଣ ପାଇଁ ଏମିତି, ଆଉ ଭାବିନି ବୋଲି କହୁଛୁ ଆଉ ତୋ ବାବାକୁ ପଡ଼ିବ ବୋଲିକି ସେ କହିଲା। କହିବାରୁ ତା ମା ତା ନାନୀ ଆଜି ବାଡ଼ାଇଲେ, ପିଟାପିଟି କଲେ, ସିରାସିରି କଲେ, ଇଏ ସାର୍ଟ ପ୍ୟାଣ୍ଟ ତାର। ତାପରେ ଡାଣ୍ଡରେ ଠିଆ ହୋଇକି ରହିଲା ଭରସାରେ, ପିଲାଟା ଘରେ ନେଲେନି। ତାପରେ ଆମ ଗାଁ ଲୋକ ଆସିକି ନ୍ୟାୟ ବସିଥିଲେ, ବସିଲେ ଯେମିତି ନ୍ୟାୟ ମିଳିବ ପରା ବୋଲି କହିଲା, ଆସିକି ନ୍ୟାୟରେ କହିଲେ ଆଉ ଝିଅଟା ପଚାରିଲେ ଝିଅ ସବୁ ସେ କହିଲା ସେମିତି କଲା ଏମିତି କଲା ବୋଲି କହିବାରୁ କିଏ ହେଲେ ଗ୍ରହଣ କଲେନି। ପୁଅଟା ଗୋଟେ ଥର ଆକା ପଚାରିଲେ ଯେ ଝିଅ ତୁଲେ ମୁଁ ସମ୍ପର୍କ ନାହିଁ ବୋଲିକି କହିଲା, କହିଲା ଯେମିତି ସେ ତ ପୁଅ ସେମିତି କହୁଛି ଆଉ ଆମେ କେମିତି ଗ୍ରହଣ କରିବୁ। ତାପରେ ଯାଇକି ତୁମେ ମେଡ଼ିକାଲକୁ ଯାଅ, ସେଇଟା ଇଏ ଟେଷ୍ଟ କରିକି ଆଣିଲେ ସେଇଟା ଦେଲେ ଆମେ ଗ୍ରହଣ କରିବୁ ବୋହୁ କରିବୁ ବୋଲିକି କହିଲେ। ତାପରେ ହଉ ଦେଖିବା ତାହେଲେ ସେମିତି କରିବା, ନହେଲେ ଯଦି ସେଇଟା ନହେଲେ ବି ଆମେ କେସ୍ କରିବୁ, ଝିଅର ବରବାଦ ହେଇଛି ଆମ ଝିଅଟା ଆମେ କେସ୍ କରିବୁ ବୋଲି କହିବାରୁ ହଁ ଯାଅ କେସ୍ କର ବୋଲିକିରି କହିଲେ ତାଙ୍କ ଭାଇମାନେ ତାଙ୍କ ନାଁ ଦେଇଛି ସାର୍ ମୋ ଝିଅ ରେପ୍ ହେଇଛି ବୋଲି ଦେଇଛି ଅଭିଯୋଗ। ତାପରେ ଏଇଠି ଆସିକି ଏବେ କେସ୍ କରାହେଇଛି। ଆଜି ମୁଁ ଚାହୁଁଛି ଯେ ସେ ପିଲାଟା ଆଉ କେଉଁ ଦିନେ ଘରେ ନ ଆସୁ, ମୋ ପିଲା ଯେମିତି ବିଜୟ ନାୟକ ଓଡ଼ିଶା ମୋବାଇଲ ଟିଭି।